Hello, good morning to everyone. Welcome to my daily vlog, day 4 by 30. ତ ମୁଁ ମୋର ମର୍ଣ୍ଣିଂରେ ମେଥି ଡ୍ରିଙ୍କ୍ ନେଇଗଲି। ତାପରେ ଆଜି ଗାଈଙ୍କୁ କଟା ପଣସ ଦେଇ ଦେଉଛୁ, କାରଣ ହାତୀ ଏବେ ଆସୁଛନ୍ତି। ତ ସବୁ ପଣସ ଗଛରୁ ଓହ୍ଲେଇ ଦେଇକି ସେମାନଙ୍କୁ ଦେଇ ଦେଉଛୁ ଖାଇବା ପାଇଁ। ସେଠୁ କ୍ଷୀର ନେଇ ଆସିକି ମୁଁ ସମସ୍ତଙ୍କ ପାଇଁ ରୁଟି କରିଦେଲି। ମୁଁ ରୁଟି ଆକ୍ଚୁଆଲି ଟିକେ ସ୍ପୁନ୍ରେ ପ୍ରଥମ ଗଳେଇ ଦିଏ, କାରଣ ମୋତେ ଲାଗେ ଏମିତି କଲେ ମୋତେ ହାତରେ କମ୍ ଲାଗେ। ନହେଲେ ମୋତେ ହାତରେ ବହୁତ ଲାଗିଗଲେ ଟିକେ ଭଲ ଲାଗେନି। ତାପରେ ଅଟାକୁ କିଛି ସମୟ ରଖିଦେଇକି ମୁଁ ସମସ୍ତଙ୍କ ପାଇଁ ରୁଟି କରିଦେଲି। ମୋ ଟାଇପ୍ର କିଏ ଏମିତି ରୁଟି କରେ ତ କମେଣ୍ଟ ମାଧ୍ୟମରେ ଜଣେଇବେ। ତାପରେ ମୁଁ ଭାବିଲି ଆଜି ଟିକେ କ'ଣ ମିଠା ଖାଇବି। ମିଠା ଖାଇବାରେ ମୁଁ ଆଜି ଭାବିଲି ଟିକେ ଆମ୍ବ ପୋଡ଼ପିଠା କରିଦିଏ। ତ ତା ପାଇଁ ମୁଁ ଆମ୍ବ ନେଇଗଲି। ଭାବୁଥିଲି ଆମ୍ବଟା ରେଡ଼୍ ଥିବ ନା କ'ଣ ଥିବ, କିନ୍ତୁ ପାଚିଥିଲା ଯେହେତୁ ମୁଁ କାଟିକି ଦେଖିଲା ବେଳେ ଠିକ୍ ରେଡ଼୍ ହିଁ ଆସୁଥିଲା। ତାପରେ ଆମ୍ବ ପାଇଁ ଆଣ ପ୍ରସ୍ତୁତ କରିଦେଲି। ତ ଆଜି ପତ୍ର ଯେହେତୁ ନଥିଲା, ମୁଁ ସେମିତି ଯାହା ଘରେ ଥିଲା ସେଇ ପତ୍ର ହିଁ ଦେଇଦେଲି। କଞ୍ଚା ପତ୍ର ଥିଲେ ଭଲ ଲାଗେ ଟିକେ, ଏମିତି ବି ଠିକ୍ ହିଁ ଲାଗିଲା। ତାପରେ ମୁଁ ଆମ୍ବ ପୋଡ଼ପିଠା କରିଦେଲି। ତ ଆମ୍ବ ପୋଡ଼ପିଠା ଆଜି ଖାଇଲା ଟାଇମ୍ରେ ମୁଁ ଆଜି ଭିଡ଼ିଓ ନେଇନି, କାରଣ କାମ ଅଧିକ ଥିଲା ଟିକେ। ତାପରେ ମୁଁ ମୋର ଗାଧେଇକି ଫ୍ରେଶ୍ ହେଇଗଲି। ଆଉ ଏବେ ବିଲ କାମ ଚାଲିଛି, ଯେହେତୁ ଟିକେ ବିଲରେ ତଳି ପକା ଚାଲିଛି, ତ ସବୁ ଲୋକ ଲାଗୁଛନ୍ତି। ତ ଆଗେ ଫ୍ରେଶ୍ ହେଇଗଲା ପରେ ଯାଇକି ସବୁ କାମ ଠିକ୍ ଟାଇମ୍ରେ ହେବ। ତାପରେ ଠାକୁରଙ୍କ ପାଇଁ ମୁଁ ଫୁଲ ତୋଳିବା ପାଇଁ ଗଲି। ଫୁଲ ତୋଳିବା ପାଇଁ ଗଲାବେଳେ ଆଜି ଗୋଟେ ସୁନ୍ଦର ବଟରଫ୍ଲାଇଟେ ଆଜି ଆଖି ଆଗରେ ଉଡ଼ୁଥିଲା। ତ ତାକୁ ବେଶୀ କ୍ଲିପ୍ ନେଇପାରିନି, କାରଣ ଜଲ୍ଦି ଜଲ୍ଦିରେ ସବୁ ମୋତେ ବି ଜଲ୍ଦି ପୂଜା ସାରିବାର ଥିଲା। ତ ଏଇ ଗଛଟା ଆମେ କାଲି ଆଣିଥିଲେ। ଗଛର ନାଁ କମେଣ୍ଟରେ କହିବେ। ତାକୁ ନେଇକି ମୁଁ ବାଡ଼ିରେ ରଖିଦେଲି। ତାପରେ ଯେହେତୁ ବିଲ କାମ ଚାଲୁଛି, ସେମାନେ ମୋତେ ଆଣିକି ଏଇ ମଟନ୍ର ଦେଇଥିଲେ ଏଇ ଜିନିଷ ଗୁଡ଼ା। ଏଠି କେଉଁଠି କଟା ହେଉଥିଲା। ସେମାନେ ପଖାଳ ଖାଇବେ, ତ ମୋତେ ମସଲା କଷିବା ପାଇଁ ଦେଇଥିଲେ। ତାଙ୍କ ପାଇଁ ରେଡ଼ି କରିଦେଇକି ମୁଁ ମୋର ଡେଲି ଯେମିତି ରୋଷେଇ ସାରିକି ମୁଁ ମୋ ଲଞ୍ଚ ଥାଳିରେ ଆଜି ସୋୟାବିନ୍ କଲରା ଆଳୁ ଭଜା, ଡାଲି, ତା ସହିତ ଭାତ ଥିଲା। ଆପଣମାନେ ଆଜି ଲଞ୍ଚରେ କ'ଣ ଖାଇଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଡେଲି କ'ଣ ସେୟାର କରିବି? ମୁଁ ଡେଲି ମୋର ଲଞ୍ଚ ହିଁ ପ୍ରାୟତଃ ସେୟାର କରୁଛି। ମୋ ପାଖରେ କିଛି କଣ୍ଟେଣ୍ଟ ହିଁ ନାହିଁ। ତ ଆପଣମାନେ କମେଣ୍ଟ କରିବେ ମୁଁ କେଉଁ ଟାଇପ୍ର କଣ୍ଟେଣ୍ଟ ଆଣିବି କି କ'ଣ। ଆପଣମାନେ ପୁରା ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ thank you.